ନନ୍ଦିନୀ ତାମାନେ କଣ ଏ ବାବୁଙ୍କୁ ତୁ ଆଗରୁ ଜାଣିଥିଲୁ? ଆମ ଗାଁ ନଦୀରେ ମାଛ ମାରୁଥିଲେ, ବଢିଆ ଫିସିଂ କରନ୍ତି। ଶୁଣନ୍ତୁ, ପରଗାଁ ନଦୀ ଆଉ ନିଜ ଗାଁ ମଶାଣି ଏଇ ସବୁଠୁ ଟିକେ ହୁସିଆର ରହିବା ଉଚିତ, ବୁଝିଲେ? ଆଜି ସନ୍ଧ୍ୟା 7:30 ଏବେ କେବଳ ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ ଡିସ୍ ଟିଭି ଚ୍ୟାନେଲ ନମ୍ବର 1311, ଏୟାରଟେଲ ଡିଟିଏଚ୍ ଚ୍ୟାନେଲ ନମ୍ବର 600, ସନ୍ ଡିରେକ୍ଟ ଚ୍ୟାନେଲ ନମ୍ବର 657, ଟାଟା ପ୍ଲେ ଚ୍ୟାନେଲ ନମ୍ବର 1757, ଭିଡିଓକନ ଡିଟିଏଚ୍ ଚ୍ୟାନେଲ ନମ୍ବର 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ୍ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ, ନିଜ କେବଲ୍ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।